ଦ୍ୱିତୀୟ ଦିନରେ ଚାଷୀ ଆନ୍ଦୋଳନ ନା ଆସିଛି ସରକାରଙ୍କ ତରଫରୁ କିଛି ଆଶ୍ୱାସନା ନା ଆସିଛି ପ୍ରଶାସନ ତରଫରୁ ନା ଦେଖାଯାଉଛି ପ୍ରଶାସନର ପଦକ୍ଷେପ ଆସନ୍ତୁ ସିଧାସଳଖ ବୁଝି ଦେଖିବା ଆମ ସହିତ କିଛି ଚାଷୀ ଅଛନ୍ତି ତାଙ୍କର ମତାମତ କ'ଣ ନେଇଛି ଏବଂ ଗତକାଲି ରାତିରେ ଆସିଥିଲେ ଆମ ଉପଜିଲ୍ଲାପାଳ ସେ କ'ଣ ତାଙ୍କ ସହିତ ଆଲୋଚନା କରିଛନ୍ତି ଆଜ୍ଞା ଗୋଟେ ଦିନ ହେଇଗଲାନ ପଦମପୁର ସବ୍ କଲେକ୍ଟର ଅଫିସରେ ଚାଷୀମାନେ ଧାନ ରଖିକରି ଆନ୍ଦୋଳନ କରୁଛନ୍ କାଲି ସବ୍ କଲେକ୍ଟର ମହାଶୟ ଆସିଥିଲେ 7 ବଜେ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଥିବାର ସେ ପ୍ରକାଶ କଲେ ଆଉ ଦୁଃଖ ପ୍ରକାଶ କଲେ ଯେ ମୁଇଁ ଯେନ୍ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି 10 ଦିନ ଭିତରେ ଧାନ କିଣି ନା ପାରିଲି ବୋଲିକରି ତ ଆମକୁ ଲାଗୁଛି ଆଜ୍ଞା ଇ ଆନ୍ଦୋଳନ ଆହୁରି ଭୟଙ୍କର କରବାର୍କେ ପଡ଼୍ବା ଆହୁରି ଆମକୁ ରାଜରାସ୍ତାକେ ଅବରୋଧ କରବାର୍କେ ପଡ଼୍ବା କାରଣ ଇ ଯେନ୍ କୁମ୍ଭକର୍ଣ୍ଣ ସୁଇଚ୍ ଅନ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମେ ଯଦି ଠିକ୍ ଭାବରେ ବଜା ଗଜା ନାଇଁ ବଜାମା ଠିକ୍ ଭାବରେ ଯଦି ଗୁହା କିଣିଲା ନାଇଁ କର୍ମା ଠିକ୍ ଭାବରେ ଯଦି ଆନ୍ଦୋଳନ ନାଇଁ କର୍ମା ତେମାନେ ନେ ଜାଗନ୍ନ ତ ତେଣୁ କରିକରି ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସମ୍ବଲପୁରଠାରେ ବୈଠକ ଅଛେ ଆସନ୍ତାକାଲି ଗୋଟେ ପଶ୍ଚିମ ଓଡ଼ିଶା ସ୍ତରୀୟ ବ୍ୟାପକ କାର୍ଯ୍ୟକ୍ରମ କରବାର ଅଛେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଧାନ ନେ ଉଠୁଛେ ତାହେଲେ ଆମର ଚେତାବନୀ ଏ ରାଜରାସ୍ତା ଅଫିସ ପାତି ସବୁ ଆଗରେ ଆମେ ଧାନ ପକେଇକରି ଆନ୍ଦୋଳନ କର୍ମୁ ଆପଣ କାଣା କହିବାକୁ ଚାହୁଁଛ ଦେଖୁନ୍ ଆମର ବରଗଡ଼ ଗୋଟିଏ ଜିଲ୍ଲା ଅତାବିରାରେ କାହିଁ ଲାଗି କମ୍ ଧାନ ଅଛେ ଆମର ପଦମପୁରରେ କାହିଁ ଲାଗି ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଅଛେ ତ ଏଇଠି ଯେନ୍ମାନେ ଦୋଷୀ ଏ ଧାନ କିଣା ବିକାରେ ସେମାନଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆମର ଧାନ ସବୁ କିଣାଯାଉ ଗତକାଲି ରାତି ଉପଜିଲ୍ଲାପାଳ ଆସିଥିଲେ ସେ କହିଥିଲେ କି ମୁଁ 10 ଦିନ ଭିତରେ ଧାନ ଉଠାମି ବୋଲିକିରି ଫିର୍ ବି ସେଟା କରି ନା ପାରିଲେ ତ ଆପଣ ସେ ତାଙ୍କ ପ୍ରତି କାଣା କହିବାକୁ ଚାହିଁବେ ଆମେ ତା ପ୍ରଶାସନ ପ୍ରତି କାହାରି ପ୍ରତି କିଛି କହିବାର ନା ଆମର ଧାନ ଉଠାଉ ଯଦି ନା ଉଠାବେ ତାହେଲେ ଆଜି ତ ସମନ୍ୱୟ ସମିତିର ବୈଠକ ଅଛି ଆସନ୍ତାକାଲି ରାଜରାସ୍ତାକେ ବି ଧାନ ଯିବା ଇନ ବି ଧାନ ରହିବା ତହସିଲ ଅଫିସରେ ବି ଧାନ ରହିବା ସବୁ ଜାଗାରେ ସବୁ ଅଫିସରେ ଧାନ ପୁରାବାର ଲାଗି ଚେଷ୍ଟା କରମୁ ଆପଣ ବି ଗୋଟେ ଚାଷୀ ଆଜ୍ଞା ଆମେ ଗୋଟେ ଚାଷୀ ହଉ ବର୍ଷତେ ଆମର ଆୟ ବାଲା ଖାଲି ଧାନ ଚାଷ ସେ ଜିନିଷ୍କେ ଆମେ ବିକିନି ପାରବାର୍ ଲାଗି ଆମର କେଡ଼େ ଅସୁବିଧା ହେଉଛି ସେମାନେ ଥୋଡ଼ି ଜାଣିବେ ଆଜ୍ଞା ଆମେ କେନ ସେଥି ପରେଶାନ ଭୋଗୁଛୁ କେନ୍ଦା ଦୌଡ଼ୁଛୁ ହେଉଛୁ ଚପଲ ଛିଡ଼ି ଗଲାନ ଦୌଡ଼ି ଦୌଡ଼ି କରି ସାଇକେଲ ଭାଇ ସାଇକେଲଟାନ ଭାଙ୍ଗିଗଲାନ କେତେ ଦୁଇ ଦୁଇ ମାସ ହେଲାନ ବସ୍ତା ମାନେ ଯେନ୍ଟା ଚାମଡ଼ି ଦେଲା ଫାଟି ଯାଉଛେ ସବୁ କେତେ ଥର ଲେଖା ବସ୍ତା ବଦଲା ମୁଁ ଖରାତି ପକେଇ ପକେଇ କରି ତ ଏଥର କିଏ କାଣା ପଦକ୍ଷେପ ନେବେ ଆପଣ ଆଜ୍ଞା ଆମରଟା ସବୁ ଘିନି ନେଇଗଲା ତ ସବୁ କଥା ପଟିଗଲା ଆଜ୍ଞା ଆମେ କାଁ କରବାର୍ ଲାଗି ସୁସ୍ଥ ଦୌଡ଼ୁଥିଲୁ ସେମାନେ ଯେନ୍ କଥା କହୁଛନ୍ ସେ କାମ କରୁନ୍ ସେମାନେ ସେଠି ଆମେ ଶାନ୍ତି ହଉ ରହିକିରି ଉଜାଗର ରହିକିରି ନିଜର ଧାନ ମାନେ ସପରେଟ ଅଫିସ ନ ଗଦେଇଛନ୍ ତ କାଲି ଉପଜିଲ୍ଲାପାଳ ବି ଆସିଥିଲେ ତ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ ଏହା ଏତିକି ଦିନ ତ ଏତିକି ବେଳେ ତ ସରକାର ତରଫରୁ ବି କିଛି ନେଇ ଆସବାର କି ପ୍ରଶାସନ ତରଫରୁ ବି କିଛି ନେଇ ଆସବାର ଆଜ୍ଞା ଯେନ୍ ପ୍ରକାର ଅସୁବିଧା ମାନେ ହେଲାନ ଯେନ୍ ପ୍ରକାର ଅସୁବିଧା ହେଇଛେ ଆମର ତରଫରେ ନିଜର ବ୍ୟକ୍ତିଗତ କଥା କହୁଛେ ମୋର ନିଜର କଥା ମୁଁ କହୁଛେ ଯେ ଯେନ୍ ଧାନ ଗୁଡ଼ା ଦୁଇ ବନା ହେଇଥିଲା ସେ ଧାନ ଗୁଡ଼ା ଦୁଇ ତ ଯାହା ହେଲା ହେଲା କାଲକା ମୁଗ ଦିରା କରିଥିଲୁ ବି ଯେ ଆଜ୍ଞା ସବୁ ଗାଏ ଖାଇଦେଲେ ରାତଭରକେ ଏହା ଯେ ଖବର ହେଇଛେ ମୋର ବଡ଼ ପିଲା ମୋତେ ଯେନ୍ କିସମର ହୁଡ଼ୁଛେ ଯେ ମୁଁ ଘରେ ରହିମି କି ଝାଡ଼ରେ ରହିମି ଯେ ମୁଁ ବି ଜାଣିନି ପାରବାର ଆଜ୍ଞା ଆଉ ବିହା ଅଛେ ଛୁଆମାନଙ୍କର ପଢ଼ା ଅଛେ ତ କାଣା କର୍ମି ଯେ ଜାଣିନି ହେବାର ଆଜ୍ଞା ତ ଆଜ ରାତଭର ବସ୍ମୁ ଆର୍ ବେଲ୍ ବୁଲିଲେ ଘରକେ ଯିମି କି ନିଜିମି ଯେ ବି କହିନି ହୁଏ ଏତିକି ପରିସ୍ଥିତିରେ ମୋର ପରିବାର ବି ରହିଲେନ ଆଉ ମୁଇଁ ବି ରହିଲିନ ଯେବେ ବେଲେ କହୁଛନ୍ କି ତାର୍ମାନେ ତୁ କାଁ କରୁଛୁ ଯାଉଛୁ ଯେ ମଣ୍ଡିକେ ମଣ୍ଡିକେ ଗଲେ ହେଲେ କାଁ କର୍ମି ଆଜ୍ଞା ଘରେ ରହିନି ପାର ମୁଁ ଝାଡ଼ରେ ରହିନି ପାରବାର ପରିସ୍ଥିତି ଏତିକି ଜଟିଲ ହେଲାନ ଆଜ୍ଞା ସେ ହିସାବରେ ଆଉ କାଣା କହିମି ଧର ଜର ହେଇକିରି ପଡ଼ିକି ରହିବାର ଲାଗି ପଡ଼ୁଛେ ପୁରା ସବୁକେ କାନେ ଖୁଟି ପିଟିକି ରହିବାର ଲାଗି ପଡ଼ୁଛେ କାହାରି କଥା କେନ୍ସିଟା ସହି ବି ନେଇବାର ଘରର ପରିବାରର ଆଉ ଆମେ ତ ଆଜ୍ଞା ମୁରୁଖ ପରିବାର ମାନେ ଆମେ ହେନ୍ତା କିଛି ନେଇ ଜାଣୁ କମାଲେ ଯାଇ ଥାଏସୁଁ ସେ ପରିସ୍ଥିତିରେ ଅଛୁ ଆଜ୍ଞା ଧର ଜର ହେଇକିରି ପଡ଼ିଛୁ କାଁ କର୍ମି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚାଷୀଙ୍କର ମାନେ ଦୁଃଖ ଏବଂ ଚାଷୀଙ୍କର ମତାମତ ନା ଅଛି ସରକାରୀ ତରଫ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି ମଧ୍ୟ ପ୍ରତିଶ୍ରୁତି ଆସିନାହିଁ କି ପ୍ରଶାସନ ତରଫରୁ କିଛି ପଦକ୍ଷେପ ମଧ୍ୟ ନିଆଯାଉନାହିଁ ଦେଖିବାକୁ ବାକି ରହିଲା ମାନେ ପ୍ରଶାସନ କେତେ ଜଲ୍ଦି ଚାଷୀଙ୍କ ସମାଧାନର ଚାଷୀଙ୍କ ସମସ୍ୟାର ସମାଧାନ କରୁଛନ୍ତି ପଦମପୁର ଆଦର୍ଶ କୁମାର ନାଥ ଅର୍ଗସ ନ୍ୟୁଜ୍